ନଭେମ୍ବର 11ରେ ନୂଆପଡ଼ା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେ ମଇଦାନରେ ସବୁ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। କଂଗ୍ରେସ ପ୍ରଥମରୁ ଘାସିରାମ ମାଝୀଙ୍କ ନାଁ ଦେଇ ଫ୍ରଣ୍ଟଫୁଟରେ ରହିଥିବା ବେଳେ ବିଜେପି ଏବଂ ବିଜେଡିର ଚର୍ଚ୍ଚିତ ନାଁ ପ୍ରାୟ ନିଶ୍ଚିତ ପ୍ରାର୍ଥୀ ବୋଲି କୁହାଯାଉଛି। ବିଜେପିରେ ସମ୍ପ୍ରତି ଯୋଗ ଦେଇଥିବା ଜୟ ଢୋଲକିଆ ଗୁରୁବାର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେଡିର ମନୋଜ ମିଶ୍ର ଏବଂ ତାରେଶ୍ୱରୀ ସାହୁଙ୍କୁ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। କୁହାଯାଉଛି, ଏହି ଦୁଇ ନାମ ମଧ୍ୟରୁ ଗୋଟିଏ ନାଁରେ ମୋହର ମାରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ଭିତରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ବିଜେପିର ବରିଷ୍ଠ ତଥା ଟାଣୁଆ ନେତା ବସନ୍ତ ପଣ୍ଡାଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେଇଛନ୍ତି। ଜୟ ଗୁରୁବାର ନୂଆପଡ଼ା ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିବା ପୂର୍ବରୁ ବସନ୍ତ ପଣ୍ଡାଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଜୟ ବସନ୍ତଙ୍କ ପାଦ ଛୁଇଁ ତାଙ୍କ ଆଶିଷ ନେଉଥିବା ଦେଖାଯାଇଥିଲା। ତେବେ ପୂର୍ବରୁ ନୂଆପଡ଼ା ରେସ୍ରେ ବସନ୍ତ ପଣ୍ଡାଙ୍କ ନାମ ଥିବାବେଳେ କୁହାଯାଉଛି, ବିଜେପି ଜୟ ଢୋଲକିଆଙ୍କ ନାମ ଚୂଡ଼ାନ୍ତ କରିବା ପୂର୍ବରୁ ବସନ୍ତଙ୍କ ମାନ ଭଞ୍ଜନ କରିଥିଲା। ପରେ ବସନ୍ତ ଜୟଙ୍କୁ ସମର୍ଥନ କରିଥିବା ମଧ୍ୟ ଦେଖାଦେଇଛି।